କୁହାଯାଏ ଦୁଃଖ ଯେତେବେଳେ ଆସେ ଭାଇବନ୍ଧୁ କୁଟୁମ୍ବକୁ ନେଇ ଆସେ ଆଉ ଏମାନଙ୍କ ଉପରେ ସତେ ଯେମିତି ଦୁଃଖର ପାଣ ଲଦି ହୋଇପଡ଼ିଛି। ଆମେ ଆପଣଙ୍କ ଦୁଇଟି କାହାଣୀ ଦେଖାଇବୁ। ଇଏ ହେଉଛନ୍ତି ଅଙ୍କୁରାପାଳ ଠାକୁର ସାହିର ଫୁଲ ପ୍ରଧାନ। ଛାଟିମାଟି ଘର ସାଙ୍ଗକୁ ତିନି ଛୁଆଙ୍କୁ ପାଳିବାର ବୋଝ। ଆଜକୁ ଠିକ ଚାରି ମାସ ତଳେ ମହାମାରୀ କରୋନା ଛଡ଼ାଇ ନେଇଛି ସ୍ୱାମୀ ଜଳଧରଙ୍କୁ, ଆଉ ଏହାରି ପରଠାରୁ ପରିବାର ପ୍ରତିପୋଷଣ ପାଇଁ ଅସମର୍ଥ ହୋଇପଡ଼ିଛନ୍ତି ଏ ବିଧବା ମହିଳା ଫୁଲ ପ୍ରଧାନ। ସେପଟେ ସରକାରୀ ସହାୟତା କହିଲେ କେବଳ ସେମାନଙ୍କୁ ମିଳୁଥିବା ପନ୍ଦର କିଲୋ ଚାଉଳ ହିଁ ମା ଓ ଛୁଆଙ୍କ ପାଇଁ ଆଶା ଭରସା ପାଲଟିଛି। ସେଥିପାଇଁ ବିଧବା ଫୁଲ ଗାଁରୁ କେତେବେଳେ ଭିକ ମାଗି ଖାଆନ୍ତି ତ ନହେଲେ ଭାଗ୍ୟକୁ ଆଦରି ସେମିତି ଉପାସ ରହିଯାନ୍ତି। ତେବେ ପିଲାଙ୍କ ପାଇଁ ପୁଷ୍ଟିକର ଖାଦ୍ୟର ଅଭାବ ଥିବାବେଳେ ସେମାନଙ୍କ ଶରୀର ଗଠନଶୈଳୀ ହିଁ ବୟାନ କରୁଛି କେମିତି ଜୀବନ କାଟୁଛନ୍ତି ଏମାନେ। ବିଜୁ ସ୍ୱାସ୍ଥ୍ୟ କାର୍ଡ ଠାରୁ ଆରମ୍ଭ କରି ସମସ୍ତ ସରକାରୀ ସୁବିଧା ସତେ ଯେମିତି ଅପହଞ୍ଚ ଫୁଲଙ୍କ ପାଇଁ। ଆମକୁ କିଛି ଦରକାର ନାହିଁ, ଘର ଖଣ୍ଡେ ଦିଅନ୍ତୁ, ଚାଉଳ ଦିଅନ୍ତୁ, ଆଉ ଲାଇନ୍ ଟିକେ ଦିଅନ୍ତୁ, ଆଉ ଯୋଉ କାର୍ଡ ଗୋଟେ ଦିଅନ୍ତୁ। ଏଇ ଯୋଉ ମେଡିକାଲରେ ଥାଏ ପାଉନୁ, ବଡ଼ ବଡ଼ିଆ ଲୋକ ପାଉଛନ୍ତି, ଯାଇ ଭୋଟ ବଡ଼ ଆସୁଛନ୍ତି, ଖାଲି ମା ମା ଆସିକି ଡାକି ଦଉଛନ୍ତି, ତାପରେ ନା କିଏ କଣ ହେଇଛି ଟୋଟାଲ ଆସୁନାହାନ୍ତି। ମୁଁ ଏତିକି ସରକାର ପାଖରେ ଦାବି କରୁଛି କି ଦୁଇଟା ପରିବାର ଆମର ଜଳଧର କି ଫୁଲ ପ୍ରଧାନ ପରିବାର ଆଉ କୁନି ଜାମୁଦା ପରିବାରଙ୍କୁ ଅତିଶୀଘ୍ର ତାଙ୍କର ସରକାର ଦୁଃଖ ବୁଝିଲେ ଭଲ ହୁଅନ୍ତା। ତେବେ ଏମାନଙ୍କ ଉପରେ ବି ଟିକେ ନଜର ପକାନ୍ତୁ। ଏଇ ପାଞ୍ଚ ଅସହାୟ ପିଲାଙ୍କର ବାପା ମା ବୋଲି ପାଖରେ କେହି ନାହାନ୍ତି। ପାଞ୍ଚ ବର୍ଷ ପୂର୍ବରୁ ବାପା ଭଞ୍ଜ ଜାମୁଦା ବାପ ଛୁଣ୍ଡ କରି ଚାଲିଯିବା ପରେ ମା ପିଲାଙ୍କୁ ପର କରିଦେଇ ନିଜ ସୁଖ ଅନ୍ୱେଷଣରେ ଅନ୍ୟତ ବିବାହ କରିଦେଇ ଚାଲିଗଲେ, ଆଉ ସେବେଠାରୁ ଏମାନେ ଅନାଥ। ତେବେ ଗତ ଶିକ୍ଷାବର୍ଷରେ ଦଶମ ପାସ୍ କରିଥିବା ରୋହିତକୁ ଏବେ ଷୋହଳ ବର୍ଷ ବୟସ। ସେହିଭଳି ପରିବାର ପ୍ରତିପୋଷଣ ପାଇଁ ତୃତୀୟ ଶ୍ରେଣୀରୁ ପାଠପଢ଼ାରେ ଡୋରି ବାନ୍ଧିଛି ପନ୍ଦର ବର୍ଷର ଝିଅ ନୀଳିମା। ଏକ ଦଦରା ଚାଳଛପର ଘରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଏହି ପାଞ୍ଚେ ଅନାଥ ପିଲା। କେତେବେଳେ ମାଗିଯାଚି ଖାଆନ୍ତି ତ ପୁଣି କେତେବେଳେ ନିଜେ ମୂଲମଜୁରୀ କରି ପେଟକୁ ଦିମୁଠା ଦାନା ଯୋଗାଡ଼ କରନ୍ତି ଏମାନେ। ସରକାରୀ ସୁବିଧା କହିଲେ ମାତ୍ର ପଚିଶ କେଜି ଚାଉଳ, ହେଲେ ଦୁଃଖ କ'ଣ ତାଙ୍କ ମୁହଁରେ ଶୁଣନ୍ତୁ। ଚାଉଳ ମିଳୁଛି ଆଉ ଦିନେ ଚାଳିଶ ଦିନ ଖାଉଛୁ, ଉପାସ ରହୁଛୁ, ଆଉ ସରକାର ବି ଆମ ତରଫରୁ କିଛି ଦେଉନାହାନ୍ତି, ଆଉ ଘର ବି ଭାଙ୍ଗି ସବୁ ପାଣି କରୁଛୁ। କିନ୍ତୁ ସେଠି ସରକାରୀ ଅଫିସର ମାନେ କେହି ଆସିନାହାନ୍ତି? ଆସିନାହାନ୍ତି। ବର୍ତ୍ତମାନ କେତେ ଜଣ ତମେ ରହୁଛ ଏ ଘରେ? ଆମେ ପାଞ୍ଚ ଜଣ ରହୁଛୁ। କିନ୍ତୁ ଯୋଉ ଗୋଟିଏ କଥା, ଯୋଉ ସରକାରଙ୍କ ବିଭିନ୍ନ ସୁବିଧା ଅଛି ସମସ୍ତଙ୍କୁ ଯୋଗାଇ ଦିଆହଉଛି, କ'ଣ ତମକୁ କିଛି ପହଞ୍ଚିନି? ନା ପହଞ୍ଚିନି। ଆମେ ଯାହା ରିପୋର୍ଟ ଅଛି ୱାର୍ଡ ବାଲା ରିପୋର୍ଟ ଅଛି ଆମେ ଦଉଛୁ, ଯଦି ରହିଯାଇଥାନ୍ତି ତାହେଲେ ଇନକ୍ୱାରି କରିକିନା ଆମେ ଦେବୁ ଇମିଡିଏଟଲି। ସେଥିରୁ ଦୁଇ ଜଣ ତିନି ଜଣଙ୍କୁ ଆସିବା ଯୋଜନା ସାମିଲ କରାଯାଇଥିଲା, କିନ୍ତୁ ଦୁଇ ମାସ ପରେ ବି ବନ୍ଦ କରି ଦିଆଯାଇଗଲା। କୋଉଠି ତ୍ରୁଟି ରହିଲା ମ୍ୟାଡ଼ାମ ଯାହାଫଳରେ ଆଜି ସେମାନେ ଏଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ସେଟା ଇନକ୍ୱାରି କରି ଦେଖାଯିବ କୋଉ ଇଏ ଗ୍ରାଉଣ୍ଡରେ ବନ୍ଦ କରାଯାଇଛି, ସେଟା ତ ଆମେ ଦେଉନୁ ପଇସା, ଡାଇରେକ୍ଟ ଜିଲ୍ଲା ଅଫିସରୁ ଆସୁଛୁ। ଆମକୁ ଗ୍ରାଉଣ୍ଡ ଲେଭେଲରୁ ଇନପୁଟଟା ଆମକୁ ଡାଇରେକ୍ଟଲି ପ୍ରତି ଫୋର୍ଟନାଇଟ୍ ଯଦି ପନ୍ଦର ଦିନ ଭିତରେ ମିଟିଂ ହୁଏ ଏସବୁ ଇସ୍ୟୁଜ୍ ଗୁଡ଼ା, କାରଣ ସେଥିରେ ଏନ୍ଜିଓ ମଧ୍ୟ ସମସ୍ତେ ସାମିଲ ଥାନ୍ତି, ସେଥିରେ ପିଓଜିଆର୍ଏସ୍ ସରପଞ୍ଚ ସମସ୍ତେ ସାମିଲ ଥାନ୍ତି, ସେ ମିଟିଂଟା ଆମେ ଟିକେ ସୁଦୃଢ଼ କରିଦେଲେ ଆମକୁ ଗ୍ରାଉଣ୍ଡରୁ ଡାଇରେକ୍ଟ ରିପୋର୍ଟଟା ରିପୋର୍ଟିଂଟା ହେଇପାରିବ ଏବଂ ଆମେ ଆଉ ବେଟର ପଦକ୍ଷେପ ହେଇଥିଲେ ଫାଷ୍ଟର ଆମେ ସର୍ଭିସ୍ ଡେଲିଭରି ଦେଇପାରିବୁ। ତେବେ ଅପେକ୍ଷା କେବେ ସରକାର ତଥା ପ୍ରଶାସନ ଏହି ଦୁଇ ଅସହାୟ ନିରୀହ ପରିବାରଙ୍କ ପାଖରେ ପହଞ୍ଚିବ ଏବଂ ସେମାନଙ୍କ ଦୁଃଖ ଦୂର ହେବ। ଯାଜପୁର ସୁକିନ୍ଦାରୁ ସନ୍ତୋଷ ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।